ଗୋଟେ ସାଙ୍ଗ ସହ ବୁଲିବାକୁ ଗଲେ ପ୍ଲାନ୍ ଗୋଟେ ଥାଏ, ହେଲେ ଶେଷରେ କ'ଣ ହୁଏ ସେଟା ଭଗବାନ ହିଁ ଜାଣନ୍ତି। ତ ରାଧେ ରାଧେ ସାଙ୍ଗମାନେ, ମୁଁ ଅମିତ। ଆଜି ମୋ ଡ୍ୟୁଟି ସରିଲା ବେଳକୁ ମୋ ସାଙ୍ଗ ଆସି ମୋ ପାଖରେ ପହଞ୍ଚିଯାଇଥିଲା। ତ ମୁଁ ଫଟାଫଟ ରେଡି ହେଇ ବାହାରି ପଡ଼ିଲି। ସତ କହିବି ତ, ବିଜି ଲାଇଫରେ ନିଜ ସାଙ୍ଗ ସହ ଟିକେ ବୁଲିବାର ମଜା ଅଲଗା। ଫାଷ୍ଟ ଆମେ ସିଧା ଯାଇ ପହଞ୍ଚିଲୁ ଗୁପଚୁପ ଖାଇବାକୁ। ଦେଖ ଦେଖ, କେମିତି ଖାଉଛି ଇଏ। ତାପରେ ଆମେ ଏମିତି ଚାଲି ଚାଲି ବୁଲୁଥିଲୁ, ହଠାତ୍ ତା ପାଖକୁ ଗୋଟେ ଫୋନ ଆସିଲା। ମୁଁ ଭାବିଲି 2 ମିନିଟରେ ସରିଯିବ ନା, ହେଲେ ଭାଇ, ପୁରା ମାର୍କେଟ ସେ ଫୋନରେ ସେମିତି କଥା ହେଇ ଚାଲିଥାଏ ଆଉ ମୁଁ ତା ପାଖରେ। ମତେ ଏମିତି ଲାଗୁଥିଲା ମୁଁ ତ ଫ୍ରିରେ ତା ବଡିଗାର୍ଡ ହେଇକି ବୁଲୁଛି। ତାପରେ ଆମେ ଯାଇ ପହଞ୍ଚିଲୁ କର୍ନ ଖାଇବାକୁ। ମୁଁ ଭାବିଲି 5 ମିନିଟରେ ସରିଯିବ, ହେଲେ କର୍ନ ଏତେ ଥିଲା ଯେ ଅଧା ଖାଇଲା ବେଳକୁ ପେଟ ହିଁ କହିଦେଲା, ବାସ୍ ଭାଇ, ଆଉ ହବନି। ଶେଷରେ କର୍ନକୁ ଧରିକି ପୁଣି ଚାଲିଲୁ। କର୍ନ ଶେଷ ହେଲାନି କି ଆମ ବୁଲିବା ଶେଷ ହେଲାନି। ଆଉ ଦେଖିଲା ବେଳକୁ ରାତି 9ଟା ବାଜି ଯାଇଥିଲା। ଆଉ ସବୁଠୁ ମଜା କଥା କଣ ଜାଣିଛ? ଯେତେବେଳେ ଆମେ ଅଲଗା ହେଲୁ, ସେତେବେଳେ ଫାଇନାଲି ତା ଫୋନରେ କଥା ହେବା ସରିଲା ଆଉ ସେ ତା ବାଟରେ ଗଲା ଆଉ ମୁଁ ମୋ ହୋଟେଲକୁ ଫେରି ଆସିଲି। ଆଉ ଗୋଟେ ଜିନିଷ ବୁଝିଲି, ସାଙ୍ଗ ସହ ବୁଲିବାର ପ୍ଲାନ୍ ସବୁବେଳେ ଗୋଟେ ଘଣ୍ଟାରେ ହୁଏ, ହେଲେ ଶେଷକୁ 4 ଘଣ୍ଟା କେମିତି କଟିଯାଏ ଜଣା ହିଁ ପଡେନି।